ରବିବାର 2024 ପ୍ୟାରିସ୍ ଅଲିମ୍ପିକରେ ଭାରତ ପ୍ରଥମ ପଦକ ପାଇଛି। ମହିଳା ସୁଟର ମନୁ ଭାକର ଭାରତ ପାଇଁ ପ୍ରଥମ ବ୍ରୋଞ୍ଜ ପଦକ ଜିତିଛନ୍ତି। ବର୍ତ୍ତମାନ ଆଜି ଭାରତ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ତିନୋଟି ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବ। ଦୁଇଟି ବ୍ୟକ୍ତିଗତ ପଦକ ସୁଟିଂରେ ଆସିପାରେ ଏବଂ ତୀରନ୍ଦାଜରେ ଆଉ ଗୋଟିଏ ପଦକ ଆସିବାର ଆଶା ମଧ୍ୟ ରହିଅଛି। ସୁଟିଂରେ ରମିତା ଜିନ୍ଦଲ ଏବଂ ଅର୍ଜୁନ ବାବୁତା ପଦକ ସଂଖ୍ୟାକୁ ବୃଦ୍ଧି କରିବାକୁ ଚେଷ୍ଟା କରିବେ। ଗତ ରବିବାର ଦିନ ରମିତା ମହିଳା 10 ମିଟର ଏୟାର ରାଇଫଲ ଯୋଗ୍ୟତା ରାଉଣ୍ଡରେ ପଞ୍ଚମ ସ୍ଥାନରେ ରହିଥିଲେ। ପୁରୁଷ 10 ମିଟର ଏୟାର ରାଇଫଲ ଯୋଗ୍ୟତା ରାଉଣ୍ଡରେ ଅର୍ଜୁନ ବାବୁତା ସପ୍ତମ ସ୍ଥାନରେ ରହିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରୁ ମୋଟ ଆଠଟି ଖେଳାଳି ଫାଇନାଲରେ ସ୍ଥାନ ପାଇଛନ୍ତି। ଅପରାହ୍ନ 1ଟାରେ ରମିତା ଜିନ୍ଦଲ ଏବଂ ଅର୍ଜୁନ ବାବୁତା ଅପରାହ୍ନ 3ଟା 30ରେ ନଜର ଆସିବେ। ଏହା ବ୍ୟତୀତ ଧୀରଜ, ତରୁଣଦୀପ ରାୟ ଏବଂ ପ୍ରବୀଣ ଯାଦବଙ୍କୁ ନେଇ ତୀରନ୍ଦାଜି ଦଳରୁ ପଦକ ଆଶା କରାଯାଉଛି। ଏବେ ଦେଖିବା ମଜାଦାର ହେବ ଯେ ଆଜି ଭାରତ କେତୋଟି ପଦକ ପାଉଅଛି। ସୁଟିଂ ଏବଂ ତୀରନ୍ଦାଜ ବ୍ୟତୀତ ଭାରତୀୟ ଆଥଲେଟ୍ମାନେ ଅନ୍ୟାନ୍ୟ କ୍ରୀଡ଼ାରେ ନିଜର ପ୍ରତିଭା ପ୍ରଦର୍ଶନ କରୁଥିବାର ମଧ୍ୟ ଦେଖିବା ପାଇଁ ମିଳିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏଥର ଭାରତ ଅଲିମ୍ପିକରେ କେତୋଟି ସ୍ୱର୍ଣ୍ଣ ପଦକ ଜିତିବ ଏବଂ ଆମର ପ୍ରିୟ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତି ପାରିବେ କି ନାହିଁ? ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।